ବାସ୍ତୁଶାସ୍ତ୍ର ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମଣିଷ ନିଜ ଜୀବନରେ ବହୁତ ପରିଶ୍ରମ କରିବା ଆବଶ୍ୟକ, କିନ୍ତୁ ପରିଶ୍ରମ ସହ ଯଦି ଭାଗ୍ୟ ଆପଣଙ୍କ ସାଥ ଦିଏ ନାହିଁ, ତେବେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ବାସ୍ତୁଶାସ୍ତ୍ର ବିଷୟରେ କିଛି କଥା କହିବାକୁ ଯାଉଛୁ, ଯାହା ଆପଣମାନଙ୍କୁ ଜାଣିବା ବହୁତ ଆବଶ୍ୟକ ହୋଇଥାଏ ଆଉ ଆପଣଙ୍କ ଜୀବନରେ ଏହିସବୁ କଥା ଜାଣିବା ବହୁତ ଜରୁରୀ। ତେବେ ବାସ୍ତୁ ଅନୁଯାୟୀ ଯେଉଁ ଘରେ ଜିନିଷ ରଖାଯାଇ ନଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଯେଉଁ ଘର ମୁଖ୍ୟ କବାଟ ପାଖରେ ଅଧିକ ଅସନା ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ଘରର ମୁଖ୍ୟ କବାଟ ପାଖରେ ଅସନା ରହିବା ଉଚିତ ନୁହେଁ। ଅସନା ରହିବା ଦ୍ୱାରା ଆପଣଙ୍କର ଘର ଦରିଦ୍ର ହେବାକୁ ଲାଗିଥାଏ ଓ ଆପଣଙ୍କର ଜୀବନ ଦୁଃଖମୟ ହୋଇଥାଏ। ଯେଉଁ ଘରେ ମହିଳାଙ୍କ ଉପରେ ପୁରୁଷ ହାତ ଉଠାଇଥାନ୍ତି ବା ଯେଉଁ ଘରର ମହିଳାଙ୍କ କଥାରେ ଅପଶବ୍ଦ ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଯେଉଁ ଘରେ ସବୁବେଳେ କାହାର ଅପମାନ ହୋଇଥାଏ, ସେହି ଘରେ ମାତା ବାସ କରନ୍ତି ନାହିଁ। ଘର ଆମ ମନ୍ଦିର ଭଳି ଶୁଦ୍ଧ ଆଉ ପବିତ୍ର ରଖିବା ଉଚିତ, କାହିଁକିନା ଏହିଭଳି କରିବା ଦ୍ୱାରା ଆମ ଘରେ ଭଗବାନ ବାସ କରନ୍ତି। ଯେଉଁ ଘରେ ମାଂସ, ମଦ ଗନ୍ଧ ହୋଇଥାଏ ଆଉ ସବୁ ଜାଗାରେ କେବଳ ଅସନା ରହିଥାଏ, ସେହି ଘରେ ରାକ୍ଷସ ବାସ କରିଥାନ୍ତି। ଯେଉଁ ଘରେ ସବୁବେଳେ କଳି ଝଗଡ଼ା ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। କେବେ କାହା ସହ ଝଗଡ଼ା କରନ୍ତୁ ନାହିଁ, ଆପଣଙ୍କୁ ପାପ ଲାଗିବ। ଯେଉଁ ଘରେ ଏରୁଣ୍ଡି ନଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ଆସନ୍ତି ନାହିଁ। ଆଉ ଯେଉଁ ଘରର ଏରୁଣ୍ଡିରେ ମହିଳାମାନେ ବା ଅନ୍ୟ ଘର ଲୋକ ବସିଥାନ୍ତି ବା ଗୋଇଠା ମାରି କୁଆଡ଼େ ଯାଇଥାନ୍ତି, ସେହି ଘରେ ପ୍ରଳୟ ଆସିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।